ଆଜି ମୋ ସାର୍ଟର ବଟନ୍ ସିଲେଇ ଛିଡ଼ି ଯାଇଥିଲା ଟିକେ, ସ୍ତ୍ରୀ ଆଇରନ୍ କରୁ କରୁ, ତ ମୁଁ ଆଜି ସିଲେଇ କରୁଛି, ବଟନ୍ ସିଲେଇ କରୁଛି। ପ୍ରାୟତଃ ଗୋଟେ ବହୁତ ଦିନ ପରେ, ଯେତେବେଳେ ସ୍କୁଲରେ ପଢ଼ୁଥିଲି ଦଶମ କ୍ଲାସ୍ରେ, ସେତେବେଳେ ହିଁ ମୁଁ ମନେ ପଡ଼ୁଛି ଯେତିକି ସେତେବେଳେ ସିଲେଇ କରୁଥିଲି, ବଟନ୍ ସିଲେଇ କରିଥିଲି ମୋ ସ୍କୁଲ ପ୍ୟାଣ୍ଟ ସାର୍ଟର, ଯେତେବେଳେ ସିଲେଇ କରିଛି ଛିଣ୍ଡି ଯାଇଥିବ, ମୁଁ ସିଲେଇ କରି ବହୁତ ଯେତେବେଳେ ସିଲେଇ କରୁଥିଲା ସେତେବେଳେ ମୁଁ ହେଇକି ତାଙ୍କ ସିଲେଇ କରିଦେଉଥିଲି, ଟିକେ ଟିକେ ବୁକ୍ ହେଲ୍ପ କରିଦେଉଥିଲି। ଆଉ ଆଜି ପୁଣି ମାନେ ପ୍ରାୟ 2012ରେ ମୋ ଟେନ୍ଥ ଥର୍ଡ଼ ଥିଲା, ଆଜି ହେଲାଣି 2022, ମାନେ ଦଶ ବର୍ଷ ପରେ ମୁଁ ସିଲେଇ କରିଛି। ୱାଓ, ବଢ଼ିଆ ସ୍ମୃତି ଗୋଟେ। ଥ୍ୟାଙ୍କ ୟୁ ମୋ ୱାଇଫ୍ ବଟନ୍ ଛିଡ଼େଇ ଥିବାରୁ। ପୁଣି ମୁଁ ଆଉ ଥରେ ସିଲେଇ କରୁଛି, ଥ୍ୟାଙ୍କ ୟୁ। ବନ୍ଦ ହଁ, ଜମା ଛିଣ୍ଡି ଗଲୁ, କେବଳ ଛୁଞ୍ଚି ଦେଉଛ କି ନାଇଁ। ତ ଆମ ସିଲେଇ ଶେଷ ହେଇଯାଇଛି, ତାକୁ ଏବେ ଫାସ ପକେଇଦେବା, ଆଉ ଫିଟିବନି ଗଣ୍ଠି। ବର୍ତ୍ତମାନ ପୁରା ସିଲେଇ ଶେଷ, ବଟନ୍ ପୁରା ମଜବୁତ, ହଲି ଆନେ ଆଉ। ଥ୍ୟାଙ୍କ ୟୁ।